ଏଇ ଜାଗାରେ ପଡ଼ିକି ଇପ୍ସିତାଙ୍କ ଗୋଡ଼ଟା ଭାଙ୍ଗିଥିଲା, ଆଉ ଆପଣ ଦେଖିପାରୁଥିବେ ଇପ୍ସିତା ଏଇ ଜାଗାରେ ହିଁ କାମ କରୁଛନ୍ତି। ଇପ୍ସିତାଙ୍କର ଭୁଲ ଅପରେସନ୍ ହେଇଛି, ଫିର୍ ବି ସେ ସେଇ ହାଲରେ କରୁଛନ୍ତି କାମ। ମାନେ ଦେଖନ୍ତୁ, ଭାବନ୍ତୁ କେଉଁ ସିଚୁଏସନ୍ ଭିତରେ ସେ ରହୁଛନ୍ତି, ଆଉ କେଉଁ ସିଚୁଏସନ୍ ଭିତରେ ତାଙ୍କୁ କାମ ଗୁଡ଼ା କରିବାକୁ ପଡ଼ୁଛି। ଗୋଡ଼ଟା ପେନ୍ ହେଉଥିବ, ଫିର୍ ବି ସେ କାମ କରୁଛନ୍ତି। ଆଉ କିଛି ଲୋକ ଅଛନ୍ତି, ସେ ଭାବୁଛନ୍ତି ଘରେ ବସି ଖାଲି ଇପ୍ସିତା ଖାଉଛନ୍ତି ଶୋଉଛନ୍ତି। ଗଲା, ପାଣି ଫାଣି ରଖିବି, ଆଉ ଗଛ ବୃଛରେ ଦେବି। କେଉଁଠୁ ସବୁ ପାଣି ଦେବ, ଗଛରେ ଗଛ ରଖିଦେବି ନା ଡବାରେ? ହଉ ଠିକ୍ ଅଛି, ଆଗେ ଗଛ ବୃଛ ଦେଇଦେବି। ସକାଳୁ ଉଠୁ ଉଠୁ ମୋର ଫାଷ୍ଟ ଡ୍ୟୁଟି ଆରମ୍ଭ ହେଇଗଲା। ଫାଷ୍ଟ ଡ୍ୟୁଟିରେ ହେଉଛି ଗଛ ଗଛରେ ପାଣି ଦେବି, ଆଉ ସେ ଘରେ ପାଣି ରଖିବି, ଆଉ ସେ ବଡ଼ ଡବାଟା ଯେଉଁ ଅଛି ଡ୍ରମ୍ଟା, ତା ଭିତରେ ବି ପାଣି ରଖିବି। ଆଉ ଦେଖିପାରୁଛି ଶାଗ ଗଛ ପକେଇଛି, ଆମର ଶାଗ ଉଠିଲି, ତ ଏବେ ବ୍ରଶ ଚାଲିଛି, ଡବାରେ ପକେଇ ଦେଇଛି, ବ୍ରଶ କରିକି ଦେବି ଖାଇବି। ତା ଭିତରେ କ'ଣ ଅଛି କହିଲେ? କୁକୁର ଛୁଆ ଦୁଇଟା ଅଛି। ଆଉ ତା ଭିତରେ କ'ଣ ପାଇଁ ଶୋଉଛ, କାମୁଡ଼ି ଦେବା ପୋକ ଫୋକ ଚାଲୁଛି, ଦେଖିଲେ ହେ ଦେଖ ଆଦିରେ ସବୁ ପୋକ ଚାଲୁଛି, ଆ ଭିତରେ ସବୁ କଳା କଳା ସବୁ ପୋକ ନୁହଁ, ତୁ କାହିଁକି ତାକୁ ଧରୁଛୁ? ତ ସାଙ୍ଗମାନେ ମୁଁ ଗାଁକୁ ଯାଇଥିଲି, ଆଉ ଆସିକି ଦେଖିଲା ବେଳକୁ ଇପ୍ସିତା କରୁଛନ୍ତି କାମ। ଇପ୍ସିତା ସବୁବେଳେ କିଛି ନା କିଛି କାମ କରୁଥାନ୍ତି ଏଇ ଅବସ୍ଥାରେ। ଆପଣମାନେ ତ ଜାଣିଥିବେ ତାଙ୍କର ହିପ୍ ରିପ୍ଲେସମେଣ୍ଟ ହେଇଛି, ତାଙ୍କ ଗୋଡ଼ଟା ଭାଙ୍ଗି ଯାଇଥିଲା ଏଇ ପଡ଼ିକି। ଆଉ ଆପଣମାନେ ଦେଖନ୍ତୁ ସେଇ ସିଚୁଏସନ୍ ଭିତରେ ସେ କାମ କରୁଛନ୍ତି, ମାନେ ଅପରେସନ୍ଟା ତାଙ୍କର ଭୁଲ ହେଇଥିଲା, ଫିର୍ ବି ପେନ୍ ସହିତ ଲଢ଼ିକି କାମ ସେ କରୁଛନ୍ତି। ଆଉ କିଛି ଲୋକ ଅଛନ୍ତି ଘର ଆଖପାଖରେ ଅଛନ୍ତି, ଆଉ ସେ ଭିଡ଼ିଓ ବି ଦେଖନ୍ତି ମୋର। ସେମାନେ କୁହନ୍ତି କି ଇପ୍ସିତା କିଛି କାମ କରନ୍ତିନି, ଘରେ କେବଳ ଖାଇକି ଶୋଇପଡ଼ନ୍ତି, କିଛି ବି କରନ୍ତିନି। ତ ବାସ୍ ଖାଲି ଏ ଭିଡ଼ିଓରେ ଦେଖ ସେ ପେନ୍ ଭିତରେ କେତେ କାମ କରୁଛନ୍ତି, ମାନେ ତାଙ୍କ ଜାଗାରେ ତୁମେ ଥରେ ରହିକି ଦେଖ। କମ୍ ବୟସର ଝିଅଟା ପଡ଼ିକି ହଠାତ୍ ଏମିତି ହେଇଗଲା, ମାନେ କ'ଣ ଆଉ କହିବି। ଦେଖନ୍ତୁ କେଉଁ ସିଚୁଏସନ୍ ସେ କାମ କରୁଛନ୍ତି, ମାନେ ପେନ୍ ହେଉଛି ତାଙ୍କୁ ସବୁବେଳେ, ଗୋଡ଼ଟା ସବୁବେଳେ ରାତିରେ ପେନ୍ ହେଉଛି। ତା'ପରେ ବି ସେ ସବୁକିଛି କାମ କରନ୍ତି, ନିଜ କାମ ସେ ନିଜେ କରୁଛନ୍ତି, ସାହାଯ୍ୟ କାହାର ନେଉନାହାନ୍ତି, ଫିର୍ ବି ତାଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ଆପଣ ଏଇଠି ଦେଖିପାରୁଥିବେ ଏଇ ସିଚୁଏସନ୍ରେ ବି ସେ ଘରକୁ ଝାଡ଼ିକି ପୋଛିକି ସଫା କରିକି ଏବେ ଏଇଠି ଦେଖନ୍ତୁ କ'ଣ କରୁଛନ୍ତି। ତା ସିକ୍ୟୁରିଟି ପ୍ରୋବ୍ଲେମ୍ ଅଛି, ତ ସେଇଟା ପଇସା ପତ୍ର ନାହିଁ ବୋଲି ମୁଁ ବାଗେଇନି। ତ ଯେତେବେଳେ ଗୋଟେ ଦୋକାନଟେ କରିଥିଲି ସେଟା ଆଣିଥିଲି ଚଲେଇବି ବୋଲି, ମାନେ ଅନଲାଇନ୍ ଫନ୍ଲାଇନ୍ କାମ କରିବି ବୋଲି, କିନ୍ତୁ ଏଥିରେ ତ ସିପିଟା ଖରାପ ଅଛି, ଠିକ୍ସେ କାମ କରୁନି, ସେଥିପାଇଁ ଥୁଆ ହେଇଛି। ସେଥିରେ ଆପ୍ସ ଆପ୍ସ କିଛି ଡାଉନଲୋଡ଼୍ ହେଲେ ଏଡ଼ିଟିଂ ଫେଡ଼ିଟିଂ କିଛି ବି କରିପାରେନି, ବାସ୍ ସେମିତି ଅଛି। ତ ଦେଖନ୍ତୁ କେମିତି ସଫା କରୁଛନ୍ତି, ଆଉ ଘର ଫର ଝାଡ଼ିକି କଟ ଫଟ ଝାଡ଼ିକି ପୁରା ସଫା କରୁଛନ୍ତି, ପୁରା କ'ଣ କହିବି। ଏଇ ସିଚୁଏସନ୍ ଯେତିକି କରିପାରୁଛନ୍ତି ସେଇଟା ବଡ଼ କଥା, କିନ୍ତୁ କଲା ପରେ ତାଙ୍କ ଗୋଡ଼ଟା ପେନ୍ ହୁଏ। ଦେଖିବା ଆଜି କ'ଣ ପେନ୍ ଫେନ୍ ହେଉଛି ନା ନାହିଁ, ପେନ୍ ହେଲେ ପୁଣି ଗରମ ସେକା ଦେବାକୁ ପଡ଼ିବ ମୋତେ। କାଠ ନଚିଲେ ହୁଅନ୍ତାନି, ଏତିକିରେ ହେଇଯିବ। ଗ୍ୟାସ୍ଟା ବି ସରିଯାଇଛି ଆମର, ସେଥିପାଇଁ ଚୁଲିରେ ଶେଷ ହେଉଛି। ତ ଏଇଠି ଦେଖିପାରୁଥିବେ ଜାଳ ଆମର ଆସିଛି, କିଣା ହେଇକି ଅଛି, ଆଉ ତା ଭିତରେ ଅଛି ମୋଟା ମୋଟା ଘର ଆସିଥିଲା, ବାସ୍ ନର୍ମାଲି ଚିରା ହେଇକି ଆସିଛି। ଆଉ ତାକୁ ମୁଁ ଏବେ ନେଇକି ଯିବି, ଆଉ ଚିରିବି ସବୁଯାକ, ସବୁଯାକ ନୁହେଁ ଅଳ୍ପ ଚିରିବି, ତା ଆଉ କାଲି ପାଇଁ ଯେତିକି ଜାଳିବା ପାଇଁ ସେତିକି ସବୁ ଚିରିବି। ଏଇଠି ଦେଖିବ ଏତିକି ଚିରି ଦେଲି, ଏପଟେ କିଛି ଚିରିକି ପକେଇଛି, ହାଲ ବେହାଲ ପାଣି ଟିକେ ପିଇନବା। କାଠ ଚିରି ଚିରି ହାଲ ପୁରା ବେହାଲ ହେଇଗଲାଣି, ଭାବିଲି ଛାତକୁ ଯିବି ଟିକେ ହାୱା ଫାୱା ଖାଇବି, ବଟ୍ ଛାତ ଉପରେ ତ ଖାଲି ଖରା ହେଉଛି, ହାୱା ଫାୱାର କିଛି ଦେଖା ଦର୍ଶନ ହିଁ ନାହିଁ। ଏଇ ଟିକେ ପଢ଼ୁଥିଲା, ବହି ପତ୍ର ସବୁ ଛାଡ଼ିକି ପଳେଇଛି, ଏଇ ଟିକେ ବସି ପଡ଼େ। ଆଉ ସାଙ୍ଗମାନେ ଆପଣମାନେ ତ ଆମ ସିଚୁଏସନ୍ ବିଷୟରେ ଜାଣିଥିବେ, ପାଣି ଯଦି ଟିକେ ସପୋର୍ଟ କରିବେ, ଆଉ ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଣି ଟିକେ ପିଇନି କାହିଁକିନା ପୁରା ଧଇଁସେ ଲାଗିଲାଣି। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଅଛି କି ଭାଇ ଲମ୍ବା ଭିଡ଼ିଓ ଛାଡ଼, 3 ମିନିଟିଆ 4 ମିନିଟିଆ ସର୍ଟ ଭିଡ଼ିଓ ହେଇଯାଉଛି, 8 ମିନିଟ 10 ମିନିଟର ଭିଡ଼ିଓ ଛାଡ଼, ଯେଉଁଟାକି ମୁଁ ଛାଡ଼ିପାରିନି। କାହିଁକିନା ଲମ୍ବା ଭିଡ଼ିଓ ଛାଡ଼ିଲେ ଆପଣମାନେ ଦେଖନ୍ତିନି, ଅଧାରୁ ବ୍ୟାକ୍ କରିକି ପଳାନ୍ତି, ଯେଉଁଥିପାଇଁ ୟୁଟ୍ୟୁବର ରିଚ୍ କମିଯାଏ।
जहाँफल भ्यू आसेनि तो से लॉन्ग वीडियो छाड़े नहीं भावुँ आज वीडियोटा पूरा लॉन्ग करके छाड़ी देखा आपण मानकर कौन केमती इंप्रेशन आसमती कौन भ्यू आसूरी जदि भी भल भ्यू आसला तो नेक्स्ट टाइम सकाल ना कि सन्ध्या जाए जहाँ भी घटव सबकि वीडियो रे शेयर करी आपण मैं चटपटी हाँ पांच टकर तेन चमचे दे लिखिया कौन लगुच जमारू भी भल लगुन सब कह बुल खाइन कि जमार भी भल लगलानी मु खाइली देदेली तो ये जाऊँ गाधिक आसे तो रोसे खाइबे बोजी तरकारी कौन है डाली आउ कौन फुलकोबी ना पत्रकोबी कौन संतुला हो ठीक अच्छे कौन लगुच भल लगुच तुम खाइक मुझे गाधिक आसे तो ये गाधिक पलि आई खाइबा सीधे आ देखिए।